ଖଣିଜ ସମ୍ପଦରେ ଭରପୁର କେନ୍ଦୁଝର ଜିଲ୍ଲାରୁ ଲୁହାପଥର ରପ୍ତାନୀ ହୋଇ ରାଜ୍ୟ ଓ ଦେଶ ବାହାରେ ଶିଳ୍ପ ସମୃଦ୍ଧ ହେବା ସହ ସେଠାକାର ଆର୍ଥିକ, ସାମାଜିକ ଓ ସାଂସ୍କୃତିକ କ୍ଷେତ୍ରରେ ଦ୍ରୁତ ବିକାଶ ଘଟିପାରିଛି। ମାତ୍ର ସରକାରଙ୍କ ଅସ୍ପଷ୍ଟ ଖଣି ନୀତି ଓ ଭିତ୍ତିଭୂମିର ଅଭାବ ସାଙ୍ଗକୁ ଜିଲ୍ଲାର ନିର୍ବାଚିତ ଲୋକପ୍ରତିନିଧିଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଖଣିଜ ସମ୍ପଦରେ ଭରପୁର ଏହି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ଇସ୍ପାତ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ରାଜ୍ୟରେ ଦ୍ରୁତ ଶିଳ୍ପାୟନକୁ ଆଖି ଆଗରେ ରଖି ସରକାର କେଉଁଝର ଜିଲ୍ଲାରେ ବୃହତ୍ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ପାଇଁ ବିଶ୍ୱ ଇସ୍ପାତ ସମ୍ରାଟ ଆର୍ସେଲର ମିତ୍ତଲ, ଷ୍ଟେରଲାଇଟ୍ ଓ ଉତ୍ତମ ଗାଲଭା ଭଳି ବହୁରାଷ୍ଟ୍ରୀୟ କମ୍ପାନୀ ସହ ବୁଝାମଣାପତ୍ର ଚୁକ୍ତି ସ୍ୱାକ୍ଷର କରି ଜିଲ୍ଲାବାସୀଙ୍କୁ କେବଳ ଭୁଆଁ ବୁଲାଇବାରେ ସକ୍ଷମ ହୋଇଥିଲେ, ଯାହାକି ପରବର୍ତ୍ତୀ ସମୟରେ ଚୁକ୍ତି ସ୍ୱାକ୍ଷରିତ ଏହି ସମସ୍ତ ପ୍ରକଳ୍ପ ଓହରିଯିବା ଜିଲ୍ଲାବାସୀଙ୍କୁ ନିରାଶ କରିଛି। ଟାଟା, ବିର୍ଲା, ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ଆର୍ସେଲର ମିତ୍ତଲ, ରୁଙ୍ଗଟା ଭଳି ବହୁ ରାଷ୍ଟ୍ରୀୟ କମ୍ପାନୀ କେଉଁଝର ଜିଲ୍ଲାରେ ଖଣି ହାତେଇ ଜିଲ୍ଲା ଓ ରାଜ୍ୟ ବାହାରେ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରି ନିଜର ବ୍ୟବସାୟ ବୃଦ୍ଧି କରିଥିଲେ। ଏହି ସବୁ କମ୍ପାନୀ ପକ୍ଷରୁ କେହି ଜଣେ ହେଲେ କେଉଁଝର ଜିଲ୍ଲାର ବୃହତ୍ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା ନେଇ ଆଗ୍ରହ ପ୍ରକାଶ ନ କରିବା ପରୋକ୍ଷରେ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷର ଦାନା ଯେକୌଣସି ମୁହୂର୍ତ୍ତରେ ଆନ୍ଦୋଳନର ରୂପ ନେଇପାରେ। ଗତ 3 ବର୍ଷ ତଳେ କେନ୍ଦ୍ରାପଡ଼ାଠାରେ ବୃହତ୍ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ସହ ବୁଝାମଣାପତ୍ର ଚୁକ୍ତି ସ୍ୱାକ୍ଷର ପରେ ଜିଲ୍ଲାବାସୀଙ୍କ ନିଦ ଭାଙ୍ଗିବା ନ୍ୟାୟରେ କେନ୍ଦୁଝରରେ ବୃହତ୍ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ଦାବି ଜୋର ଧରିଥିଲା। ଫଳସ୍ୱରୂପ ରାଜ୍ୟ ସରକାର କେନ୍ଦୁଝରରେ ଏକ ବୃହତ୍ ଇସ୍ପାତ ପ୍ରକଳ୍ପ ନେଇ ଏକ ଘରୋଇ କମ୍ପାନୀ ସହ ବୁଝାମଣାପତ୍ର ଚୁକ୍ତି ସ୍ୱାକ୍ଷର କରିଥିଲେ ହେଁ ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କାର୍ଯ୍ୟ ମଧ୍ୟ ହୋଇପାରିଲା ନାହିଁ।